ହରଭଙ୍ଗା ବ୍ଲକର ବିଭିନ୍ନ ଗ୍ରାମରେ ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମେରୁଯାତ୍ରା ପାଳିତ ବହୁ ଭକ୍ତଙ୍କ ସମାଗମ ଆଜି ରବିବାର ହେଉଛି ମହାବିଶୁ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ହରଭଙ୍ଗା ବ୍ଲକର ବିଭିନ୍ନ ସ୍ଥାନରେ ମେରୁଯାତ୍ରା ବା ଦଣ୍ଡଯାତ୍ରାର ଅନ୍ତିମ ଦିବସ ଅନୁଷ୍ଠିତ ହେଉଥିବା ବେଳେ ତିଲେଶ୍ୱରଠାରେ ପାରମ୍ପରିକ ଲୋକ ଦଣ୍ଡ ନୃତ୍ୟ ବା ମେରୁଯାତ୍ରା ମଧ୍ୟ ମହାସମାରୋହରେ ପାଳିତ ହୋଇଥିଲା ଦଣ୍ଡୁଆମାନେ ମଧ୍ୟାହ୍ନ ଦୁଇଟା ଖରାରେ ଛତି ଛତ୍ର ବାନା ଢୋଲ ନିଶାନ୍ ସହ ଦଣ୍ଡୁଆଳି ନୃତ୍ୟ ଗୀତ ଦ୍ୱାରା ଶିବ ଓ କାଳୀଙ୍କୁ ନେଇ ମେରୁଘର ପର୍ଯ୍ୟନ୍ତ ପହଞ୍ଚିଥିଲେ ସେଠାରେ ଦଣ୍ଡ ନୃତ୍ୟର ଷୋଳ ସୁଆଙ୍ଗ ଅଭିନୟ କରିସାରିବା ପରେ ପଣାଭୋଗ ଲାଗି ହୋଇଥିଲା ପରେ ଦଣ୍ଡୁଆମାନେ ପ୍ରସାଦ ଭାବେ ପଣା ଗ୍ରହଣ କରିଥିବାବେଳେ ଏହି ପଣା ସଂକ୍ରାନ୍ତି ପର୍ବ ଅବସରରେ ସାଧାରଣ ଦର୍ଶକଙ୍କୁ ମଧ୍ୟ ପଣା ବଣ୍ଟନ ବ୍ୟବସ୍ଥା ଜର୍ଷାଲିଷ୍ଟ ଆସୋସିଏସନ୍ ହରଭଙ୍ଗା ବ୍ଲକ୍ ପକ୍ଷରୁ କରାଯାଇଥିଲା ସେହିପରି ହରଭଙ୍ଗାଠାରେ ମେରୁଯାତ୍ରା ପାଳିତ ହୋଇଥିଲା ଏହି ମେରୁଯାତ୍ରାଠାରେ ହଜାର ହଜାର ଭକ୍ତ ଯୋଗ ଦେଇଥିବା ବେଳେ ମା' ରୁଦ୍ରକାଳୀଙ୍କ ଦଣ୍ଡଯାତ୍ରା ଦେଖିବାକୁ ପ୍ରବଳ ଖରା ସତ୍ତ୍ୱେ ବହୁ ଭକ୍ତ ଏବଂ ମାନସିକଧାରୀ ଯୋଗ ଦେଇଥିଲେ ହରଭଙ୍ଗା ସାଇସେବା ସଦନ ପକ୍ଷରୁ ଭକ୍ତ ଓ ଜନସାଧାରଣମାନଙ୍କୁ ଦହିପଣା ବଣ୍ଟନ କରାଯାଇଥିଲା ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ହରଭଙ୍ଗା ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା